ପ୍ରତିଦିନ 2 ଗ୍ଲାସ୍ ଉଷୁମ ପାଣି ପିଇଲେ ହଜମ ଭଲ ହେବା ସହିତ ହୃଦରୋଗ ଆଶଙ୍କା କମ୍ ହୁଏ। ଖାଇସାରିବା ପରେ ଗାଧାନ୍ତୁ ନାହିଁ କିମ୍ବା ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ବସିଲା ବେଳେ ଅଣ୍ଟା ସିଧା କରି ବସିଲେ ଅଣ୍ଟା ବିନ୍ଧା ଭଲ ହେବା ସହିତ ମେରୁଦଣ୍ଡ ଠିକ୍ ରହେ। ଘରର ଡ୍ରଇଂ ରୁମ୍ରେ ସାଧୁସନ୍ଥଙ୍କ ଆଶୀର୍ବାଦ ଦେଉଥିବା ଫଟୋ ଲଗାଇଲେ ବହୁତ ଶୁଭ ହୋଇଥାଏ। ଠାକୁର ଘରେ ଶଙ୍ଖ ରଖିଲେ ଏବଂ ଶଙ୍ଖ ବଜାଇଲେ ଘରର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଠାକୁର ଘରେ କର୍ପୂର ରଖିଲେ କିମ୍ବା କର୍ପୂର ଜଳାଇଲେ ମନର ଅଶାନ୍ତି ଦୂର ହୋଇ ଶାନ୍ତି ଆସିଥାଏ। ଯଦି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗୁଥାଏ ତେବେ ଶୁକ୍ରବାର ଦିନ ମା କାଳୀଙ୍କୁ ଦର୍ଶନ କଲେ ତାହା ଦୂର ହୋଇଥାଏ। ଯେଉଁ ଜାଗାରେ ବରଗଛ କିମ୍ବା ଓସ୍ତ ଗଛ ଅଛି ସେହି ସ୍ଥାନରେ ଘର ନିର୍ମାଣ କଲେ ଅଶୁଭ ହୋଇଥାଏ। ନିଜ ମନକୁ ନିୟନ୍ତ୍ରଣରେ ରଖୁଥିବା ଲୋକ ଜୀବନରେ ସବୁ କ୍ଷେତ୍ରରେ ସଫଳତା ପାଇଥାଏ। ଯଦି ଆପଣଙ୍କ କୌଣସି ଇଚ୍ଛା ପୂର୍ଣ୍ଣ ହେଲା ନାହିଁ ତେବେ ଜାଣିବେ ଆପଣଙ୍କୁ କିଛି ଅଲଗା ଜିନିଷ ମିଳିବାର ଅଛି। ଯେଉଁ କାର୍ଯ୍ୟ ଆପଣ ଖୁସି ହୋଇ କରନ୍ତି ସେହି କାର୍ଯ୍ୟ ଆପଣଙ୍କୁ ଖୁସି ଓ ସଫଳତା ଆଣି ଦେଇଥାଏ। ଓମ୍ ରାଂ ରାହାବେ ନମଃ ଏହି ମନ୍ତ୍ର ଜପ କଲେ ଧନ ହାନି ହୋଇନଥାଏ। ଓମ୍ ହଂ ହନୁମତେ ନମଃ ଏହି ମନ୍ତ୍ର ଜପ କଲେ ଅଟକି ରହିଥିବା ସବୁ କାର୍ଯ୍ୟ ଖୁବ୍ ଶୀଘ୍ର ହୋଇଯାଏ। ଶୋଇବା ଘରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ଯଦି ଖରାପ ସ୍ୱପ୍ନ ଦେଖୁଥାନ୍ତି ତେବେ ମୁଣ୍ଡ ପାଖରେ କିଛି ଲୁହା ଜିନିଷ ରଖି ଶୋଇଲେ ଖରାପ ସ୍ୱପ୍ନ ଆସିବ ନାହିଁ। ବିବାହ ବିଳମ୍ବ ହେଉଥିଲେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖନ୍ତୁ। ଯଦି ଚାକିରି ମିଳୁନଥାଏ ତେବେ ସକାଳୁ ଉଠି 7 ପ୍ରକାରର ଦାନା ମିଶାଇ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ସ୍ୱାମୀ ଓ ସ୍ତ୍ରୀ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଘରେ ରାଧାକୃଷ୍ଣଙ୍କ ଫଟୋ ଲଗାଇବା ଉଚିତ। ଖାଇସାରିବା ପରେ ଥାଳିରେ ହାତ ଧୁଅନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। କାଳସର୍ପ ଦୋଷ ଦୂର କରିବା ପାଇଁ ହେଲେ 7ଟି ମୟୂର ପୁଚ୍ଛ ତକିଆ ଭିତରେ ରଖନ୍ତୁ। ଯୁବକ ଯୁବତୀମାନଙ୍କ ବିବାହ ବିଳମ୍ବ ହେଉଥିଲେ ଗୁରୁବାର ଦିନ ବ୍ରତ କଲେ ସୁଫଳ ମିଳେ। ସପ୍ତମରେ ଶନି ଥିଲେ ବିବାହ ବିଳମ୍ବ ହୋଇଥାଏ। ତେଣୁ ଶନିବାର ଦିନ ଶନିଙ୍କ ବୀଜମନ୍ତ୍ର ଜପ କଲେ ସୁଫଳ ମିଳେ। ଯାତ୍ରା କରିବା ସମୟରେ ଶଙ୍ଖ କିମ୍ବା ଘଣ୍ଟି ଶବ୍ଦ ଶୁଣାଗଲେ ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳମୟ ହୋଇଥାଏ। ଯାତ୍ରା କରିବା ପୂର୍ବରୁ ଗାଈକୁ କିଛି ଘାସ ଖାଇବାକୁ ଦେଲେ ବହୁତ ଶୁଭ ହୁଏ ଏବଂ ମଙ୍ଗଳମୟ ହୋଇଥାଏ। ଯାତ୍ରା କରିବା ପୂର୍ବରୁ 1 ଚାମଚ ମହୁ ଖାଇକି ଗଲେ ଯାତ୍ରା ବହୁତ ଶୁଭ ଓ ମଙ୍ଗଳମୟ ହୋଇଥାଏ। ଯେଉଁ ଘର ଆଗରେ ଗାଈ ଆସି ଜୋରରେ ବୋବାଏ ସେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଘରର ଦୁଆର ମୁହଁକୁ ମୁହଁ କରି କୁକୁର ଜୋରରେ ଭୁକିଲେ କିଛି ବିପଦ ଆସିବାର ସଂକେତ ମିଳେ। ଘର ଭିତରୁ ଯଦି ବିଛା ଲାଇନ କରି ବାହାରକୁ ଯିବାର ଦେଖନ୍ତି ତେବେ ଜାଣିବେ
ଘରୁ ଲକ୍ଷ୍ମୀ ଚାଲିଯିବେ। ଯେଉଁ ଘର ଆଗରେ ହାତୀ ଶୁଣ୍ଢ ଉପରକୁ ଉଠାଏ ସେ ଘରର ବହୁତ ଉନ୍ନତି ହୋଇଥାଏ। ଘରେ ଯଦି କଳା ମୂଷା ପଶିବାର ଦେଖନ୍ତି ତେବେ ଏହା ଘରେ ରୋଗ ବୈରାଗ ବଢ଼ିବାର ସୂଚନା ଦିଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।